ନମସ୍କାର, ମୁଁ ଦିଲ୍ଲୀପ କୁମାର। ଆଜି ଆମେ ଆମ ଜ୍ଞାନେନ୍ଦ୍ରିୟ ଉପରେ ଆଲୋଚନା କରିବା। ଆପଣ ସମସ୍ତେ ଜାଣିଥିବେ କି ଆମର ପାଞ୍ଚଟି ଜ୍ଞାନ ଇନ୍ଦ୍ରିୟ ଥାଏ। ପାଞ୍ଚଟି ଭିତରୁ ଗୋଟେ ହେଲା ଆମେ ଛୁଇଁକି ଜାଣିପାରିବା, ଦେଖିକି ଜାଣିପାରିବା, ସ୍ୱାଦରୁ ଜାଣିପାରିବା, ଆଉ ଶୁଣିକି ଜାଣିପାରିବା ଏବଂ ଶୁଙ୍ଘିକି ଜାଣିପାରିବା। କିନ୍ତୁ ସଫଳ ହେବା ପାଇଁ ହେଲେ ଆମକୁ ଆଉ ଗୋଟେ ଜ୍ଞାନ ଇନ୍ଦ୍ରିୟ ଦରକାର ଅଛି, ଯେଉଁଟାକୁ ସାଧାରଣ ଜ୍ଞାନ ବୋଲି କୁହାଯାଏ। କାହିଁକି ସଫଳ ହେବା ପାଇଁ ସାଧାରଣ ଜ୍ଞାନ ଦରକାର ଆବଶ୍ୟକ ପଡ଼ିଛି, ମୁଁ ଏକ କାହାଣୀ ମାଧ୍ୟମରେ କହିବି। ଗୋଟେ ଗଛ କଟା କମ୍ପାନୀରେ ଗୋଟେ ଲୋକ 5 ବର୍ଷ କାମ କରି ଆସିଛି। ତାର କୌଣସି ପ୍ରମୋସନ ନାହିଁ। ସେ ଯେତେବେଳେ ଯାଇକି ସେ ଗଛ କଟା ମାଲିକଙ୍କୁ ପଚାରିଥିଲା କି ମୁଁ ଆପଣଙ୍କ ପାଖରେ 5 ବର୍ଷ ଧରି କାମ କରୁଛି, କିନ୍ତୁ ମୋର କୌଣସି ପ୍ରମୋସନ ହୋଇପାରୁନି, ତ ସେ ସେଇ ଗଛ କଟା କମ୍ପାନୀରେ ଆଉ ଜଣେ କାମ କରୁଛି ବର୍ଷ ହେଲା, ତାକୁ ଆପଣ ସଦାବେଳେ ଉନ୍ନତି ବା ସେ ତାର ଦରମା ବଢ଼େଇ ଚାଲିଛନ୍ତି। ତ ମାଲିକ ଯିଏ ଥିଲେ, ଯେଉଁ ଲୋକଟି 5 ବର୍ଷ ହେଲା କାମ କରୁଥିଲା, ତାକୁ ଯାଇକି ପଚାରିବା ପାଇଁ କହିଥିଲେ। ସେ ଯେତେବେଳେ ଯାଇ ପଚାରିଥିଲା ସେଇ ଦ୍ୱିତୀୟ ଲୋକଟିକୁ କି ତୁମେ ବର୍ଷେ ଭିତରେ କାମ କରିକି ମୁଁ ଯେଉଁଠି 5 ବର୍ଷ ଭିତରେ ପହଞ୍ଚି ପାରିନି, ତୁମେ ବର୍ଷ ଭିତରେ କେମିତି ପହଞ୍ଚି ପାଇଲ? ତ ଯେତେବେଳେ ପଚାରିଥିଲେ, ସେ ଲୋକ ସିଏ ଉତ୍ତର ଦେଇଥିଲେ, ଦ୍ୱିତୀୟ ଲୋକ ଯିଏ ବର୍ଷେ ହେଲା କାମ କରି ଉନ୍ନତି କରିଛନ୍ତି, କି ମୁଁ ଯେତେବେଳେ ଗଛ କାଟେ, ଗୋଟେ ଗଛ କାଟି ସାରିଲା ପରେ 2 ମିନିଟ୍ ରେଷ୍ଟ ନିଏ ମୋ କୁରାଢ଼ିକି ଧାର କରିବା ପାଇଁ ବା ଧାରୁଆ କରିବା ପାଇଁ। ତୁମେ ତୁମ କୁରାଢ଼ି କେବେ ଧାର କରିଥିଲ? ଇଏ ପ୍ରଥମ ଲୋକଙ୍କୁ ପ୍ରଶ୍ନ କରିଥିଲେ। ପ୍ରଥମ ଲୋକ କହିଲେ, ମୁଁ 5 ବର୍ଷ ହେଲା ମୋ କୁରାଢ଼ିକୁ ଧାର କରିନାହିଁ। ତ ଏଇ କଥାଟି ପ୍ରଥମ ଲୋକ ବୁଝିପାରିଥିଲେ, କାହିଁକି ତାଙ୍କର ଉନ୍ନତି ହେଉନାହିଁ, କାହିଁକି ସିଏ ଅଧିକ ଗଛ କାଟି ପାରନ୍ତି ନାହିଁ। ସେମିତି ଆମର ଜ୍ଞାନକୁ ବି ଆମକୁ ଶ୍ରାଣିତ କରିବାକୁ ପଡ଼ିବ, ସାର୍ପ କରିବାକୁ ପଡ଼ିବ, ଅପଡେଟ୍ କରିବାକୁ ପଡ଼ିବ। ଆମ ସୁନ୍ଦର ଶରୀର ପାଇଁ ଯେମିତି ଆମେ ପ୍ରତ୍ୟେକ ଦିନ ଭଲ ଭଲ ଖାଇବା ବା ଭଲ ଭଲ ଖାଦ୍ୟ ଖାଇଥାନ୍ତି, ସେମିତି ଆମର ମନ ପାଇଁ ବି ପ୍ରତ୍ୟେକ ଦିନ ନୂଆ ନୂଆ ଖାଦ୍ୟ ଦରକାର। ଯଦି ମନ ପାଇଁ ଖାଦ୍ୟ ଆମେ କହିବା, ତାହେଲେ ଭଲ ଭାବନା ଓ ଭଲ ଚିନ୍ତାଧାରା ଦରକାର। ଯଦି ଆମ ପ୍ରତ୍ୟେକ ଦିନ ନୂଆ ନୂଆ ଚିନ୍ତା କରିପାରୁଛେ, ଭଲ ଭାବନା ରଖିପାରୁଛେ, ତାହେଲେ ଆମେ ଖୁସିରେ ରହିପାରିବା ଏବଂ ଭଲରେ ରହିପାରିବା। ଜୟ ଜଗନ୍ନାଥ।